ନମସ୍କାର। ମୁଁ ରାଜୀବଲୋଚନ ସାହୁ। ଆଜି ମୋର ସାଙ୍ଗ ଦିଲୀପର ଗୋଟେ କବିତା ଶୁଣିବା, ଏ କଣ୍ଟା ଗଛ। ତୁମମାନଙ୍କର ସବୁ କଳଙ୍କିତ ଇତିହାସ ଏଠି କଣ୍ଟା ପାଲଟି ଯାଇଛନ୍ତି। ହେଲେ ସ୍ପର୍ଶ କଲେ ତୁମେ ବୁଝିପାରିବ କେମିତି ଜୀବନଟା ଓହଳିଛି ସେଠି ମାଛ କାଟି। କାହାର ଯନ୍ତ୍ରଣା ସହି ହୁଏ ନାହିଁ ବୋଲି ନିଜେ ତ ଯନ୍ତ୍ରଣାର ଛଟପଟ। ମୁଁ ଜାଣେ, ଜିତିବା ମିଛ, ଏ କାନ୍ଦିବା ମିଛ। ତଥାପି କାହିଁକି ଜିତିବାର ଭାରି ଇଚ୍ଛା ହୁଏ। ତଥାପି କାହିଁକି ଜିତିବାକୁ ଭାରି ଇଚ୍ଛା ହୁଏ। କାନ୍ଦି କାନ୍ଦି ହସିବାର ଅଭିନୟ କରିବାକୁ ପଡ଼େ। ସ୍କୁଲ ଛାତରେ ନୂଆ କରି ଉଠିଥିବା ବରଗଛ ପରି ଏ ଅଙ୍କ କଷା ଛକି ଶୂନ୍ୟତା। ବୋଧହୁଏ ଏଥିରେ ମୋ ସତ୍ତା ଛିନ୍ନ ହେବ। ତୁମର ସେ ସାଲିସ ବିହୀନ ପତ୍ରଟି ଧରି ଆର ସାହିର ଅନ୍ଧାର ଗଳି ମଧ୍ୟ ଦେଇ କେହି ନ ଜାଣିଲା ପରି ଆବୁଡ଼ା ଖାବୁଡ଼ା ଅସ୍ତିତ୍ୱକୁ ଧରି ସଭାରେ ବସିବାକୁ ହେବ କଣ୍ଢେଇଟେ। ଚୁପଚାପରେ ଆଖି ସହ ଆଖି ମିଳେଇବାକୁ ଚେଷ୍ଟା କଲା ବେଳକୁ ସଭା ସରିଯାଉଥିବ ଆଉ ସମସ୍ତେ ଚାଲି ଯାଉଥିବେ ଏକୁଟିଆ। ଏଥର ପୁଣି ଥରେ ନିଜ ପୁନର୍ଜନ୍ମକୁ ଫେରିବାକୁ ପଡ଼ିବ। ଏଥର ପୁଣି ଥରେ ନିଜ ପୂର୍ବଜନ୍ମକୁ ଫେରିବାକୁ ପଡ଼ିବ। ନିଜକୁ ଥରେ ଆଉଁସି ଦେଇ ମନକୁ ବୁଝେଇବାକୁ, ନିଜକୁ ଥରେ ଆଉଁସି ଦେଇ ମନକୁ ବୁଝେଇବାକୁ।